ନୂଆବର୍ଷ ପାଳିବାକୁ କେଟିଏମ୍ ବାଇକ୍ରେ ନିଜର ଗାର୍ଲଫ୍ରେଣ୍ଡକୁ ବସାଇ ଦୁଇ ଜଣ ଯୁବକ। ଏମାନେ ଏଟିଏମ୍ ପାଖରେ ଲଗେଇଛନ୍ତି ଗାଡି, ଗୋଟେ ଝିଅକୁ ଇଞ୍ଜୁର୍ଡ କରିଛନ୍ତି, ଛାଡି ଦେଇକି I ପିଟେଇକି ପଳେଇବୁ, ଫିଟିଯିବୁ ବୋଲୁଥିଲେ। କାହାକୁ ଧକ୍କା ଦେଲ? ହଁ। କାହାକୁ? କାହାକୁ ନାହିଁ, ନିଜେ। ତମେ ନିଜେ ପଡିଛ? ସେ ପିଲାଟା କିଏ ନା? ହଁ? ସେ ଝିଅଟା ଖସିକି ପଳିଛି, ସେଇଟା ବି ସେମାନେ ଜାଣିପାରୁନାହାନ୍ତି। ନାଇଁ, ଖସିକି ଏଟିଏମ୍ ଆଗରେ ପଡିଛି ସିଏ, ତାକୁ ଛାଡି ଦେଇକି ସେଇଟା ଏମାନେ ପରା ଦି ଜଣ କହୁଛି। ପଳଉଥିଲେ। ଜାଣିପାରୁଛୁ ଆଜ୍ଞା। ଜାଣିପାରିଲ ତ କାହିଁକି ଗଲନି? ସେ କହିଲା କଣ ପାଇଁ? ସେ କହିଲା ଗାଡ଼ି ଲାଗିଲା ତ ଚାଲେ ଆଗା କହିଲା ସେ ସାଙ୍ଗେ। ଯଦି ଖସି ପଡ଼ିଥିଲେ ସେ ପଳେଇଥାନ୍ତେ ସେମିତି ନା? ସେ ସେମିତି କହିଲା, ସାଙ୍ଗ ପିଲା ପଛରେ ଯୋଉ ବଇଥିଲ। ଏଇ କହିଦେଲେ ତୁ ପଳେଇବୁ ବୋଲି। ରହିଥିଲେ। ଆରେ, ତୋର ମା ଭଉଣୀ କିଏ ବସିଥିଲେ, ତୁ ଛାଡିକି ଯାଇଥାନ୍ତୁ କି ପଡିଗଲା ବୋଇଲେ? ନାଇଁ ଭାଇ, ସେ କହିଲା ତ। ଯାଇଥାନ୍ତୁ କି? ତୁ ଗାଡି ଚଲଉଥିଲୁ? ଗାଡି କାହାର ସେଟା? ଠିକ ନା ଭୁଲ କହ। ଗାଡ଼ି ଆମର। ତୋ ନାଁରେ ଅଛି ନା ତା ନାଁ? ନାଇଁ, ସେଟା ଗାଡ଼ି ଆମ ଭାଇ ନାଁରେ ଅଛି। ଗାଡି ଫଟୋ ଭିଡିଓ ସବୁ ମୋଟେ ଅଛି, ଟେନସନ ନା ଏଇଟା ପାଇଁ। ହେଲା, କଣ ଦାଦାଗିରି କରୁଛ ନା କଣ ତମ ମାନେ? ନାଇଁ ଭାଇ, ସେମିତି ନାହିଁ, ଲାଗିଗଲା ତ ଭୁଲରେ। ନୂଆବର୍ଷ ପାଳିବାକୁ କେଟିଏମ୍ ବାଇକ୍ରେ ନିଜର ଗାର୍ଲଫ୍ରେଣ୍ଡକୁ ବସାଇ ଦୁଇ ଜଣ ଯୁବକ ବାହାରିଥିଲେ। ହେଲେ ବାଟରେ ବାଇକ୍ଟି ଭାରସାମ୍ୟ ହରାଇବାରୁ ପଛରେ ବସିଥିବା ଯୁବତୀ ଜଣକ ରାସ୍ତା ଉପରେ ଖସି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ସେଠାକୁ ଆସିଯିବାରୁ ଦୁଇ ଜଣ ଯୁବକ ଯୁବତୀଙ୍କୁ ଛାଡ଼ିଦେଇ କେଟିଏମ୍ରେ ଅତି ଦ୍ରୁତ ଗତିରେ ପଳାଉଥିବା ବେଳେ ପୁଣି ଘଟିଥିଲା ଦୁର୍ଘଟଣା। ଫଳରେ ବାଇକ୍ ଚାଳକ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଅନ୍ୟ ଜଣେ ଯୁବକର ମୃତ୍ୟୁ ହୋଇଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ସାଲୁଙ୍କି ନଦୀ ନିକଟ ରାସ୍ତାରେ ଘଟିଛି। କେମିତି କଣ ହେଲା ରେ ଆକ୍ସିଡେଣ୍ଟ? ଆମେ ଯାଉଥିଲୁ, ହେଲା ଆଉ ଟର୍ଣ୍ଣିଂରେ ଟିକେ ଗାଡ଼ି ସେପଟେ ଆଉଥିଲା, ଏପଟେ କାଟି ପାରିଲୁନି, ହେଲାନି। ତାପରେ ଆମେ ନିଜେ ଏକାକୁ ଲଗେଇନୁ ନିଜେ। ନିଜେ ଆଗ ପଡିଛ। କଣ ବହୁତ ସ୍ପିଡ ଥିଲା କି? ବହୁତ ସ୍ପିଡ୍ ନାହିଁ, ମିଡ଼ିୟମ୍ ଥିଲା। ପଥର ଥିଲା ତ ସେପଟେ। ତମ ଗାଁ କୋଉଟେ? ଦଶାଗୁରୁ। ତମ ନାଁ କଣ? ଦୀପକ କୁମାର। ବାପା ନାଁ? ପ୍ରତାପ କୁମାର। ତମେ ସବୁଦିନ ସେ ରାସ୍ତାରେ ଯିବା ଆସିବା କର, ଆଜି କେମିତି ଭୁଲ ହେଇଗଲା? ଆଜି ଭୁଲ ହେଇଗଲା, ସିଏ ଟିକେ। କଣ ନ୍ୟୁ ଇୟର ପାଳୁଥିଲ? ସେମିତି। ହେଁ? ଆଉ ଯୋଉ ଭାଇ ଯୋଉ ଏକ୍ସପାୟାର୍ଡ କରି ଯାଇଛନ୍ତି, ହଁ। ତାଙ୍କର ନାଁ କଣ? ତା ନାଁ ସେ ଫ୍ରେଣ୍ଡଲି ବତାଇଛି ମୋର ରାହୁଲ ପ୍ରଧାନ। ଆଉ ପ୍ରପର ନାଁ ଜାଣିନି। କୋଉଠିର ପିଲା ସିଏ? ଗୁରୁବିନାଜରୁ। ବୁର୍ବିନାଦର ରାହୁଲ ପ୍ରଧାନ। ହଁ। ନ ଜାଣିକିରି ନା ଗାଁ ତମେ ବୁଲୁଛ ତାଙ୍କ ସହିତ? ନାଇଁ, ସାଙ୍ଗ ନାଁ ନାଇଁ, ସାଙ୍ଗ ନାଁରେ ରାହୁଲ ପ୍ରଧାନ ଦେଇଥିଲା ମୋତେ। କେତେ ଜଣ ବୁଲୁଥିଲ? ଦି ଜଣ। ଆଉ ସେ ଝିଅକୁ ଯୋଉ ଲଗେଇଛ ଗାଡି? ସେ ଝିଅ ନାଇଁ, ସେ ଆମ ପଛରେ ବଇଥିଲା। ଦି ଜଣ ବୁଲୁଛ କଣ? ନାଇଁ, ବୁଲୁଥିଲୁ, ସେ ତା ଗାର୍ଲଫ୍ରେଣ୍ଡ ଥିଲା। ସେ ଝିଅ ଖସିକି ପଡ଼ିଲା ତ ତମେ ଜାଣିପାରିଲ? ରହିଲାନି, ଚାଲେ କହିଲା ସେ ସାଙ୍ଗ ପିଲା, ସେ ରାହୁଲ ପ୍ରଧାନ ନା, ସେ ଚାଲେ କହିଲା, ମୁଁ ଆଗକୁ ଚାଲୁଥିଲି ଆଉ। ଯିଏ ପଡ଼ିଗଲେ, କିଏ ମଲେ ବି ତମର କିଛି ଯାଏ ଆସେ ନାହିଁ? ନାଇଁ, ସେମିତି ନାଇଁ, ସେ ସାଙ୍ଗ କହିଲା ଚାଲେ ତ ଆଗକୁ ଚାଲେ, ରଖ। ସେ ପିଲା କେମିତି ମଲା? ସେଇଟା ଜାଣିପାରିଲି। ତାର ଆଗରୁ ଆଗ ଆକ୍ସିଡେଣ୍ଟ ହେଇଥିଲା, ସେ ଆଗରୁ ଆଗ ଆକ୍ସିଡେଣ୍ଟ ହେଇଥିଲା ସେ। ହେଇଥିଲା, ଗାଡି ଚଲଉଥିଲା? ନାଇଁ, ମୁଁ ଚଲାଉଥିଲି। ଆଉ ତୁ ଚଲେଇକି ଆକ୍ସିଡେଣ୍ଟ କରିଛୁ, ସେ ବସିକି ମରିଗଲା। ଝିଅ କୋଉ ଗାଁର? ଝିଅ ଜାଣିନି ସାର୍, ସିଏ ଆଗ ଜାଣିଥିବ। ସେ ଜାଣିଥିବ ତ ସେଟା ବେଟା। ହଉ, ଠିକ ଅଛି। କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।